ଟଙ୍କା କମେ ସୁନ୍ଦର ଦେଖାଯାଉନା। ତୁମେ ସୁନ୍ଦର ଦେଖାଯାଉଛ, ଲପରେ ଭଲ ପାଉନ ଜମା କେତେବେଳେ ପାଇଁ। ଚାହିଁଲେ ଏ ଗଛକୁ ମୁଁ ପୁରା ଗାରେଇବି। ଆରେ ଉଲ୍ଟି ଉଠି ସବୁଠୁ, ଆରେ ସବୁଠୁ ଉଲ୍ଟି ଉଠିବୁ, ଉଲ୍ଟି ଉଠିବୁ, ଆରେ ଉଲ୍ଟି ଉଠି ସବୁଠୁ, ଆରେ ସବୁଠୁ ଉଲ୍ଟି ଉଠିବୁ। ଆରେ ଟ ଭାଷା ଟିକେ କହ, ପଡ଼ିଯିବୁ ପଡ଼ିଯିବୁ। ଘରେ ଜିଟାଇ ଚାଲ ପୁରା ଆରେ ପଡ଼ିଯିବୁ, ଆରେ ପଡ଼ିଯିବୁ ସାଡ଼େ, ଆରେ ଗଛ ପଡ଼ିଯିବୁ ସାଡ଼େ ଉଲ୍ଟି ଉଠିବୁ। ସୁନ୍ଦରୀ ছিল ମତେ ଜେଲ ନିଟବ କି ଚିଟାନାକୁ ନିଟବ? ମୁଁ ଇଟାଣିବି, ଗୋଡେଇ ଗୋଡେଇ ଇଟାଣିବି। ଇଟାଣିକି ଲୋକକୁ ମିଠ ଦ୍ୱାରା କିଟରିବି। ଡିଟାଟେ କିଛି ଛୁଟିଲା ନାହିଁ। ମିଠେ ମିଠଉ ଦେ ମିଠ ଯା, ଟିକେ କଷ୍ଟ ବହୁ ମଜା, ଟିକେ ମିଠଉରେ 10 ମାସେ ଶୀତ ଯା। ଗାରେ ବି ପୁରାପୁରି ଏମିତି ମୁଣ୍ଡରେ କିସି ଟିକେ ମାଇଲି ଏଥିରେ ଟିଉଟକ ବନ୍ଦ ତିଟର।